ଜଳବାୟୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ୱାଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ଯାହା ରହିଛି ଅଧିକ ଘନୀଭୂତ ହୋଇ ଅବପାତ୍ର ରୂପ ନେବ ଏବଂ ଅଧିକ ସୂଚନା କ'ଣ ରହିଛି ଏବେ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଅର୍ଗସ୍କୁ ସ୍ୱାଗତ। ସାର୍, କ'ଣ କହିବେ ଅପଡେଟ୍ କ'ଣ ଆସୁଛି ଲଘୁଚାପର ସ୍ଥିତି ବର୍ତ୍ତମାନ କ'ଣ ରହିଛି? ଦେଖନ୍ତୁ, ଗତକାଲି ଲଘୁଚାପ ଘନୀଭୂତ ହୋଇଛି ଏବଂ ୱାଲମାର୍କ ଲୋ ପ୍ରେସର ଏରିଆ ବା ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ତା ଉତ୍ତର ପଶ୍ଚିମ ତତ୍ସଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳ ରହୁଛି ସମୁଦ୍ର ପତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ସକ୍ରିୟ ରହିଛି, ଯାହା ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବ ଏବଂ ଅବପାତିରେ ରୂପାନ୍ତରିତ ହେବାର ସମ୍ଭାବନା ରହୁଛି। ତା ସହିତ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ଅଞ୍ଚଳକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି, ଯେଉଁ ପ୍ରକ୍ରିୟା ଆଗାମୀ 2 ଦିନରୁ 3 ଦିନ ପର୍ଯ୍ୟନ୍ତ ରହିବ। ତା ପ୍ରଭାବ ଯେଉଁ ଦେଖିବା, ଆମର ଆଜି ଏବଂ ଆସନ୍ତାକାଲି 12 ଏବଂ 13 ତାରିଖରେ ସର୍ବାଧିକ ପ୍ରଭାବ ରହିବ। ଆଜି ଆମର ଯେଉଁ 8ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ବର୍ତ୍ତମାନ ଯେଉଁ ରହୁଛି ଖୋର୍ଦ୍ଧା ଆମର, ତା'ପରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ଛଡ଼ା ଆମେ ଯଦି ଦେଖିବା ଯେଉଁ ପୁରୀ ଏହିସବୁ ଜିଲ୍ଲାରେ ଆପଣଙ୍କର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା 9 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେ ଯାହା ଅନୁମାନ କରାଯାଉଛି, ଏଇ ଯେଉଁ ବର୍ଷାର ପରିମାଣ ଆଜି ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଆସନ୍ତାକାଲି କିଛି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକା ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। ଯେହେତୁ ଅବପାତର ରୂପ ନେବାର ସମ୍ଭାବନା ଅଛି, ଆମର ଯେଉଁ ଓଡ଼ିଶା ଉପକୂଳ ରହିଲା ତଥା ଉତ୍ତର ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ମଧ୍ୟରେ ପବନର ବେଗ 45ରୁ 55 ଘଣ୍ଟା ପ୍ରତି ରହିବାର ସମ୍ଭାବନା ରହୁଛି। ଝଟକା ପବନ 65 କିଲୋମିଟର ରହିବାର ସମ୍ଭାବନା ରହୁଛି। ତେଣୁ ଆମର ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ପଶିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତା ଛଡ଼ା ଯଦି ଦେଖିବା ଆମର ଯେଉଁ ଏହାର ଯେଉଁ ପ୍ରଭାବ ରହୁଛି, କଚ୍ଚା ସଡ଼କ ଧୋଇଯିବାର ସମ୍ଭାବନା ରହୁଛି ଏବଂ ସହରାଞ୍ଚଳରେ ମଧ୍ୟ ଯାତାୟାତର ବାଧାପ୍ରାପ୍ତ ହେବାର ସମ୍ଭାବନା ରହୁଛି। ଯଦି କହିବା ଯେଉଁ ନିଅଣ୍ଟିଆ ବର୍ଷା ମଧ୍ୟ ହୋଇଛି, ତା'ର ଭରଣା କରିବ କି ଲଘୁଚାପ? ନିଶ୍ଚିତ ଭାବରେ କିଛି ମାତ୍ରାରେ ଭରଣା କରିବ, କାରଣ ଗତ ଲଘୁଚାପର ପ୍ରଭାବ ଅନୁଯାୟୀ ଦେଖିଥିଲୁ ଆମେ ପାଖ 3ରୁ 4% ବର୍ଷା ଭରଣା ହୋଇଥିଲା। ଏହି ଲଘୁଚାପର ଗତ 2 ଦିନ ଧରି ଲଗାତାର ଭାବେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେଉଛି। ତା ଛଡ଼ା ଆମେ ଅନୁମାନ କରୁଛୁ ଆଜି ଏବଂ ଆସନ୍ତାକାଲି ମଧ୍ୟ ପ୍ରଭାବ ରହିବ, ତେଣୁ ନିଶ୍ଚିତ ଭାବରେ କିଛି ମାତ୍ରାରେ ଭରଣା କରିବ। ମତ୍ସ୍ୟଜୀବୀମାନଙ୍କ ପାଇଁ କିଛି ୱାର୍ଣ୍ଣିଂ ଦିଆଯାଇଛି ବା ସର୍ବାଧିକ ବର୍ଷା କେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ କରା? ବର୍ତ୍ତମାନ ସୁଦ୍ଧା ଦେଖିବା ଆମର ସର୍ବାଧିକ ବର୍ଷା 127.4 ମିଲିମିଟର ପାରାଦ୍ୱୀପରେ ରେକର୍ଡ ହୋଇଛି। ତା ଛଡ଼ା ଜଗତସିଂହପୁରରେ 102, ଆପଣଙ୍କର ବାଲିକୁଦା ଯେଉଁଠିକି 96 ମିଲିମିଟର, କୁଜଙ୍ଗରେ 91 ମିଲିମିଟର, ଆମର ଯେଉଁ ରହୁଛି ତାପରେ ଡେରାବିଶରେ 76 ମିଲିମିଟର ବର୍ଷା ରେକର୍ଡ କରିଛି, ଧାମନଗରରେ 89 ମିଲିମିଟର, ଏହିସବୁ ଅଞ୍ଚଳରେ ବର୍ଷା ରେକର୍ଡ ହୋଇଛି। ଆଜି ଆଉ ଏବଂ ଆସନ୍ତାକାଲି ଏହାଠାରୁ ଆହୁରି ଅଧିକ ପ୍ରଭାବ ରହିବ ବୋଲି ଅନୁଭବ। ଆଜି ଏବଂ ଆସନ୍ତାକାଲି 2 ଦିନ ଆମେ କହିପାରିବା, ଆଉ ତୃତୀୟ ଦିନ ଆଭ୍ୟନ୍ତରୀଣର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଯଦି କହିବା କି ଆଲୋଚନା କରୁଥିଲେ ଏବଂ ଯାହା ସୂଚନା ଦେଉଥିଲେ ସାର୍, କି 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଆଜି 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।